ଜୟ ଜଗନ୍ନାଥ ପିଲାମାନେ, ମୁଁ ପ୍ରଦୀପ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ପ୍ରିପାରେସନ୍ ମଧ୍ୟ ଆପଣଙ୍କର ଠିକ୍ଠାକ୍ ଚାଲିଥିବ। ଦେଖନ୍ତୁ, ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କ ସହିତ ଓଡ଼ିଆ ଗ୍ରାମାର ଉପରେ ଏକ ଟେଷ୍ଟ ଭଳି ଆପଣଙ୍କର କ'ଣ 15ଟି ଓଡ଼ିଆ ଗ୍ରାମାର, ଆପଣ ଯେଉଁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏକ୍ଜାମ୍ ଦେବେ, ସେଥିରେ 15 ମାର୍କର ଆପଣଙ୍କର ଓଡ଼ିଆ ଗ୍ରାମାର ଉପରେ ପ୍ରଶ୍ନ ଆସିବ। ଏବଂ ମୁଁ ମଧ୍ୟ ଏଇ ଭିଡ଼ିଓରେ ଆପଣଙ୍କ ସହିତ 15ଟି ଓଡ଼ିଆ ଗ୍ରାମାର ଉପରେ ପ୍ରଶ୍ନ ଡିସ୍କସ୍ କରିବି। 15ଟିରୁ ମିନିମମ୍ ଆପଣଙ୍କୁ 12ରୁ 13 ମାର୍କ ଆପଣଙ୍କୁ ରଖିବା ପାଇଁ ପଡ଼ିବ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି। ତ ଏଥିରେ ମଧ୍ୟ 15ରୁ ଆପଣ ଯଦି ପ୍ରିପାରେସନ୍ ଠିକ୍ଠାକ୍ ଅଛି, ତ 15ରୁ 12 ସ୍କୋର ଆପଣମାନେ ନିଶ୍ଚିନ୍ତ କରିବେ ବୋଲି ମୋର ଆଶା। ଠିକ୍ ଅଛି, ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଉଛି, ଇଂରାଜୀ ଶବ୍ଦ ଇନହାବିଟେବୁଲ୍ର ଅର୍ଥ କ'ଣ? ଇଂରାଜୀ ଶବ୍ଦ ଇନହାବିଟେବୁଲ୍ର ଅର୍ଥ କ'ଣ? ସଠିକ୍ ଉତ୍ତର ହେଉଛି କ'ଣ? ରହିବା ଅଯୋଗ୍ୟ। ଠିକ୍ ଅଛି, ରହିବା ଅଯୋଗ୍ୟ। ତାପରେ ଦେଖ, ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ, ବୁଦ୍ଧି ହୁଏ, ଏଇ ଯେଉଁ ବାକ୍ୟରେ କେତୋଟି ଅଶୁଦ୍ଧି ରହିଛି? ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ, ତ ଏଥିରେ କ'ଣ ରହିଛି? କେତୋଟି ଅଶୁଦ୍ଧି ରହିଛି? କେତୋଟି ଅଶୁଦ୍ଧି ରହିଛି ଏଥିରେ? ଗୋଟିଏ ଅଛି। ଠିକ୍ ଅଛି, କ'ଣ ଅଛି? ବୁଦ୍ଧି, ବୃଦ୍ଧି ହେବ ସେଇଟା। ଠିକ୍ ଅଛି, ଗୋଟିଏ, ଏକଟି, ଗୋଟିଏ ମାତ୍ର ଅଶୁଦ୍ଧି ଅଛି। ସରି, ଦୁଇଟି ଅଶୁଦ୍ଧି, ଦୁଇଟି। ଗୋଟେ ହେଉଛି ଭୌଗୋଳିକ, ଆଉ ଗୋଟେ ହେଉଛି ବୁଦ୍ଧି। ଭୌଗୋଳିକ କ'ଣ ନା ଭୌଗୋଳିକ ହେବ ଏବଂ ବୁଦ୍ଧିଟା ବୃଦ୍ଧି ହେବ। ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ। ଠିକ୍ ଅଛି, ଏଥିରେ ଦୁଇଟି ଅଶୁଦ୍ଧି ରହିଛି। ତାପରେ ଦେଖ, ଶୁଦ୍ଧ ଶବ୍ଦ, ଶୁଦ୍ଧ ଶବ୍ଦଟି କାହିଁ? ଶୁଦ୍ଧ ଶବ୍ଦଟି ଏଥିରେ କ'ଣ ରହିଛି? ଶିକାର, ଶିକ୍ଷୟିତ୍ରୀ, ଶିକାର, ଶିକ୍ଷୟିତ୍ରୀ, ଡି। ଶିକାର ଆଉ ଶିକ୍ଷୟିତ୍ରୀ, ଅପସନ୍ ଡି। ତାପରେ ଦେଖ, ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ଏଇ ଉକ୍ତିଟିକୁ ପରୋକ୍ଷ ଉକ୍ତିରେ ପରିଣତ କଲେ କ'ଣ ହେବ? ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ଅପସନ୍ ବି। ତାପରେ ଦେଖ, ଜମିଦାରଙ୍କର ବଡ଼ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି, ଏହି ବାକ୍ୟରେ କର୍ତ୍ତା କିଏ? ଜମିଦାରଙ୍କର ବଡ଼ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି, ଏହି ବାକ୍ୟରେ କର୍ତ୍ତା କିଏ? କର୍ତ୍ତା ହେଉଛି କିଏ ନା ସୁରେନ୍ଦ୍ର। ତାପରେ ଦେଖ, ଶବ୍ଦ ପ୍ରତିଶବ୍ଦ ଥିବା ଯୋଡ଼ିଟି ବାଛ। ଶବ୍ଦ ଥିବ ଏବଂ ପ୍ରତିଶବ୍ଦ ଥିବ। ଅର୍ଥ, ଅନର୍ଥ, ସମୁଦ୍ର, ସାଗର, ଜୀବନ ଯାପନ, ସରସ, ସୁନ୍ଦର। ଏବଂ ଶବ୍ଦ ପ୍ରତିଶବ୍ଦ କ'ଣ ରହିଛି? ସମୁଦ୍ର ଆଉ ସାଗର। ତାପରେ ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧ ଶବ୍ଦ ଐକ୍ୟତା ନା ସୌଜନ୍ୟତା, କାର୍ପଣ୍ୟତା ନା ସୌଜନ୍ୟ? ଶୁଦ୍ଧ ଶବ୍ଦ କ'ଣ ରହିବ? ସୌଜନ୍ୟ। ଆମର ଐକ୍ୟତା ନାହିଁ, ଐକ୍ୟ ହେବ। ସୌଜନ୍ୟତାରେ କ'ଣ? ସୌଜନ୍ୟ। କାର୍ପଣ୍ୟତାର ସେମିତି କ'ଣ ହେବ? କାର୍ପଣ୍ୟ, ସରି, କାର୍ପଣ୍ୟ ନହେଲେ କୃପଣତା। ତାପରେ ଦେଖ, ନିମ୍ନଲିଖିତ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ? ଯୌଗିକ ବାକ୍ୟ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ, ଏଇଟା କ'ଣ ସରଳ ବାକ୍ୟ? ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଘରେ ରତନ ନଥିଲା। ଯେତେବେଳେ, ସେତେବେଳେ, ଏଇଟା କ'ଣ ଜଟିଳ ବାକ୍ୟ? ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ, ଏଇଟା କ'ଣ ହେବ? ଯୌଗିକ ବାକ୍ୟ ହେବ। ମନୋଜ ଶ୍ରେଣୀରେ ବସିଲା ଏବଂ ମାତ୍ର ପଢ଼ିପାରିଲା ନାହିଁ, ଏଇଗୋଟି ହେବ କ'ଣ? ଯୌଗିକ ବାକ୍ୟ। ତାପରେ ଦେଖ, ନିମ୍ନଲିଖିତ କେଉଁ ଶବ୍ଦଟି ଏକ ବୈଦେଶିକ ଶବ୍ଦ ନୁହେଁ? ବୈଦେଶିକ ଶବ୍ଦ ନୁହେଁ, ବୈଦେଶିକ ଶବ୍ଦ ନୁହେଁ କେଉଁଟା? ସାହସ। ଠିକ୍ ଅଛି, ସାହସ। ତାପରେ ଦେଖ, ମୃତ୍ୟୁ ପରେ ଶବର ଯେଉଁ ଡାକ୍ତରୀ ମାଇନା କରାଯାଏ, ତାକୁ ଇଂରାଜୀରେ କ'ଣ କୁହାଯାଏ? ମୃତ୍ୟୁ ପରେ ଶବର ଯେଉଁ ଡାକ୍ତରୀ ମାଇନା କରାଯାଏ, ତାକୁ କ'ଣ କୁହାଯାଏ? ପୋଷ୍ଟମର୍ଟମ୍। ଠିକ୍ ଅଛି, ପୋଷ୍ଟମର୍ଟମ୍। ତାପରେ ଦେଖ, ଅବିସ୍ମରଣୀୟ ଶବ୍ଦର ଅର୍ଥ କ'ଣ? ଅବିସ୍ମରଣୀୟ କେଉଁଟା? ଯେଉଁଟା ମନେ ରଖି ହୁଏ ନାହିଁ ନା ଯେଉଁଟା ଭୁଲି ହୁଏ ନାହିଁ? ଯେଉଁଟା ଭୁଲି ହୁଏ ନାହିଁ, ସେଇଟା ହେଉଛି ଅବିସ୍ମରଣୀୟ। ଏକା ମାଘକେ ଶୀତ ଯାହେ ନାହିଁ, ଏଇ ଯେଉଁ ଲୋକବାଣୀର ଅର୍ଥ କ'ଣ? ଏକା ମାଘରେ ଶୀତ ଯାଏ ନାହିଁ, ଏ ଲୋକବାଣୀର ଅର୍ଥ କ'ଣ? ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ତାପରେ ଦେଖ, ଠିକ୍ ରୂଢ଼ି ଦ୍ୱାରା ନିମ୍ନଲିଖିତ ବାକ୍ୟର ଶୂନ୍ୟସ୍ଥାନ ପୂରଣ କର। ତାଙ୍କର ଡ୍ୟାସ୍ ନୀତି ତାଙ୍କ ବିଫଳତାର କାରଣ। କେଉଁ ନୀତି? ହୁଙ୍କା ପିଟା ନୀତି। କେଉଁ ଶବ୍ଦଟିର ବିସର୍ଗ ସନ୍ଧି ରହିଛି? ବିସର୍ଗ ସନ୍ଧି ଚତୁଷ୍ପଦ। ହଁ, ଚତୁଷ୍ପଦରେ ରହିଛି। ଚତୁଃ ଯୁକ୍ତ କ'ଣ? ପଦ। ଚତୁଷ୍ପଦ, ଚତୁଃ ଯୁକ୍ତ ପଦ, ଚତୁଷ୍ପଦ। ତାହେଲେ ଏ। 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ, ଭୁଲ ଥିବା ଶବ୍ଦଟି ବାଛ। ଭଲ କାମ କଲେ ପୁରସ୍କାର ମିଳିଥାଏ। କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ, ଠିକ୍ ଅଛି। ପତ୍ନୀ ବିରହ ଯୋଗୁଁ ଅବସାଦରେ କାନ୍ଦିବାକୁ ଲାଗିଲେ। ଅବସାଦ, ଅବସାଦ କ'ଣ ହେବ? କେଉଁ ସ? ଦନ୍ତେଶ ହେବ। ଅବସାଦ ହେବ କେଉଁ ସ? ଦନ୍ତେଶ। ଠିକ୍ ଅଛି। ଏହି ଥିଲା 15ଟି ପ୍ରଶ୍ନ। 15ଟି ପ୍ରଶ୍ନରେ ଯେଉଁ ଆପଣ କେତେ ମାର୍କ ସ୍କୋର କଲେ, 15ରୁ ଆପଣ କେତେ ସ୍କୋର କଲେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ଧନ୍ୟବାଦ।